ମୁଁ ଦିନେ ବହି ପଢ଼ୁ ପଢ଼ୁ ଭାବିଲି ଯେ ପେନ୍ରେ ଲେଖିବା ଅପେକ୍ଷା ପେନସିଲ୍ରେ ଲେଖିବା ଭଲ ବୋଧେ। ହଁ, କାହିଁକିନା ପେନସିଲ୍ରେ ଲେଖିଲେ ଶଳା ଭୁଲ ହେଲେ ତ ଲିଭେଇ ଦେବି, ପେନ୍ରେ ଲେଖିଲେ କେମିତି ଲିଭେଇବି, ଏ ତ ଲିଭିବନି। ଏମିତି ଲେଖିବା ଅପେକ୍ଷା ଶଳା ପଢ଼ିବାଟା ଭଲ ହେବ, ନାଇଁ କି? ପଢ଼ିଦେବା ଟିକେ, ଗୋଟେ ମିନିଟ୍ ରୁହନ୍ତୁ, ପଢ଼ିଦେବା। मनुष्य किए मनुष्य किए हाँ कौन तू अपने स्क्वाड के लिए पनौती है मैं। कौन है भावुंट कौन मनुष्य किए मनुष्य आमे मनुष्य किए आमे लोक किए से माने आउ नॉनसेंस बुझी पारुन।